ମାମୁ ଘରକୁ ଖୁସି ରେଡ଼ି ହେଇସାରିଲାଣି ମାମୁ ଘରକୁ ଯିବା ପାଇଁ ମାମୁ ଘର ଯିବ ଫ୍ରେଣ୍ଡସ୍ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ଆମର ସ୍ୱାଗତ ଫ୍ରେଣ୍ଡସ୍ ଆଜି ହେଲା ବସନ୍ତ ପଞ୍ଚମୀ ତା ସାଙ୍ଗର ରିପବ୍ଲିକ୍ ଡେ ସେଥିପାଇଁ ମୁଁ ଆପଣମାନଙ୍କୁ ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ବସନ୍ତ ପଞ୍ଚମୀର ଶୁଭକାମନା ଜଣାଉଛି ସୋ ଆଜି ଖୁସି ନାହିଁ ତା ମାମୁଁ ଘରକୁ ଯାଇଛି ଆମ ସାନ ଦେଇ ଘରେ ହେଲା ତାଙ୍କ ନୂଆ ଘର ବନା ହେଇଛି ସେଥିପାଇଁ ତାଙ୍କର ଘର ପ୍ରତିଷ୍ଠା ସେଥିପାଇଁ ଆଜି ଖୁସି ତା ବାବା ସାଙ୍ଗର ଆଉ ତା ମମି ସାଙ୍ଗର ଯାଇଛି ତା ମାମୁଁ ଘରକୁ ସୋ ଫ୍ରେଣ୍ଡସ୍ ଚାଲନ୍ତୁ ଆଜି ଦିନ ସାରା ମୁଁ ଏକୁଟିଆ କ'ଣ ସବୁ କରୁଛି ଆଉ ଏକୁଟିଆ ତ ଭଲ ଲାଗୁନି କେହି ନାହାନ୍ତି ସୋ ମୋ ଭିଡ଼ିଓଟା ପୁରା ଦେଖନ୍ତୁ ଆଉ ମୁଁ ଆଜି ଦିନ ସାରା କ'ଣ କରୁଛି ଜାଣିବା ପାଇଁ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଜାଣିପାରୁଥିବେ ଫ୍ରେଣ୍ଡସ୍ ଆମ ବିମ୍ ଗଛ କେତେ ବଡ଼ ବଡ଼ ହେଇଗଲାଣି ଗଛରେ ପାଣି ଦେବାକୁ ଆସିଛି ବିମ୍ ଗଛରେ ବଡ଼ ବଡ଼ ଫୁଲ ବି ଆସିଲାଣି ଦେଖନ୍ତୁ ଆମ ଛାତ ଉପରେ ଗୋଟେ ଜାଗାରେ ମୁଁ କିଛି ଶାଗ ଗଛ ବୁଣିଥିଲି ଏତେ ବଢ଼ିଆ ଶାଗ ହେଇଛି ତା ଦେହରେ ଆଜି ମୁଁ ସେଇ ଶାଗକୁ ତୋଳିବାକୁ ଆସିଛି ତା ସାଙ୍ଗରେ ଗୋଟେ ବୋଇତାଳୁ ଗଛ ମଞ୍ଜି ବି ପୋତିଥିଲି ଜହ୍ନି ମଞ୍ଜି ବି ଲଗେଇଥିଲି ବୋଇତାଳୁ ଗଛ ବି ହେଇଛି ବଢ଼ିଆ ବୋଇତାଳୁ ଗଛ ନଟିଲାଣି ତା ସାଙ୍ଗରେ ଜହ୍ନି ବି କଷି ହେଇଛି ଦେଖିପାରୁଥିବେ ଜହ୍ନିରେ ଛୋଟ ଛୋଟ କଷି ଆସିଲାଣି ଏତେ ଛୋଟ ଜାଗାରେ ଏତେ ବଢ଼ିଆ ଶାଗ ହେଇଛି ଆଉ ସୋ ଫ୍ରେଣ୍ଡସ୍ ମୁଁ ଆଜି ସେ ଶାଗକୁ ତୋଳିବାକୁ ଆସିଛି ସେ ଶାଗକୁ ତୋଳିକି ନେଇକି ଆଜି ଆମେ ଭାଜିକି ଖାଇବୁ ସବୁ ଶାଗକୁ ତୋଳିବାକୁ ଆସିଛି ଆଜି ସବୁ ଶାଗ ତୋଳିଦେବି ବଢ଼ିଆ ଶାଗ ହେଇଛି ଦେଖୁଥିବେ କେତେ ଶାଗ ଭଜା ହବ ଭାତ ହେଇ ସାରିଲାଣି ଡାଲି ହେଇ ସାରିଲାଣି ଇଏ ଭଜା ହବ ତାପରେ ଶାଗ ଭଜା ହବ ଛାତକୁ ଶାଗ ଦେଖିପାରୁଥିବେ ଫ୍ରେଣ୍ଡ ଆସିଛି ଆଉ ସେ ଘରେ କେହି ନାହାନ୍ତି ସେମିତି ଆମେ ତିନି ଜଣ ଖାଇବୁ ତ ଆମକୁ ସଫିସିଏଣ୍ଟ ହେଇଯିବ